ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାରେ ଯେଉଁ ଅପ୍ଟ ଆଉଟ୍ ଅପସନଟି ଥିଲା, ଯାହାଦ୍ୱାରା କି ବହୁତ ସାରା ହିତାଧିକାରୀ ଭୁଲରେ ଅପ୍ଟ ଆଉଟ୍ରେ କ୍ଲିକ୍ କରିକି ଅପ୍ଟ ଆଉଟ୍ ହେଇଯାଇଥିଲେ, ତେଣୁ ଏହାର ସଲ୍ୟୁସନ ନେଇକି ଦୀର୍ଘ 2ରୁ 3 ଦିନ ହେଲା ଆମେ ବହୁତ ସାରା ଭିଡ଼ିଓ ବନେଇଛୁ ଏବଂ ସମସ୍ତ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଏବଂ ତା ସହିତ ଟ୍ୱିଟରରେ ମଧ୍ୟ ବହୁତ ଟ୍ୱିଟ୍ କଲା ପରେ ନିହାତି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଫଳରେ ବର୍ତ୍ତମାନ ସରକାର ବାଧ୍ୟ ହୋଇକି ଏହି ଯେଉଁ ଅପ୍ଟ ଆଉଟ୍ ଅପସନଟି ଥିଲା ସୁଭଦ୍ରା ପୋର୍ଟାଲରେ, ତାହା ବର୍ତ୍ତମାନ ଯାହାକି ଆଉଟ୍ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସେଇ ଯେଉଁ ଅପ୍ଟ ଆଉଟ୍ ଅପସନଟି ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ସରକାରଙ୍କର ଯେଉଁ କହିବାର ଥିଲା କି ଯେ ମହିଳାମାନେ ନିଜର ସ୍ୱଇଚ୍ଛାରେ ଅପ୍ଟ ଆଉଟ୍ କରିଥିଲେ, କିନ୍ତୁ ଏହାର ସତ୍ୟାସତ୍ୟ ନିହାତି ସରକାରଙ୍କ ପାଖରେ ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଏବଂ ବହୁତ ସାରା ଟ୍ୱିଟ୍ କରିବା ଫଳରେ ନିହାତି ଏଇଟା ସରକାରଙ୍କ ପାଖରେ ପହଞ୍ଚି ପାରିଛି, ଯାହାଦ୍ୱାରା କି ଯେଉଁ ଅପ୍ଟ ଆଉଟ୍ ଅପସନଟି ପୂର୍ବରୁ ସୁଭଦ୍ରା ପୋର୍ଟାଲରେ ଶୋ କରୁଥିଲା, ଯାହାଫଳରେ ବହୁତ ସାରା ହିତାଧିକାରୀ, ଯେମିତିକି 18,000ରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ବର୍ତ୍ତମାନ ସେଇ ଅପ୍ଟ ଆଉଟ୍ ଅପସନଟିକୁ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ କେହି ବି ସୁଭଦ୍ରା ଯୋଜନାରେ ଯାଇକି ତାଙ୍କର ଫର୍ମଟିକୁ ନିଜ ଇଚ୍ଛାରେ ଯାଇକି ସରେଣ୍ଡର କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ ପ୍ରୋସେସରେ ସେମାନଙ୍କୁ ବାଦ କରାଯିବ। କିନ୍ତୁ ନିଜେ କୌଣସି ହିତାଧିକାରୀ ବର୍ତ୍ତମାନ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିକି ବାଦ ପଡ଼ିପାରିବେ ନାହିଁ। ତ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଉଛି ଏବଂ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଯାହାକି ଦୀର୍ଘ 2-4 ଦିନ ହେବ ଆପଣମାନେ ଯେଉଁ ଟେନସନ ଥିଲେ କି ଅପ୍ଟ ଆଉଟ୍ ଅପସନଟିକୁ ନେଇକି, ସେଇ ଅପ୍ଟ ଆଉଟ୍ ଅପସନଟିକୁ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି। ଏବଂ ତା ସହିତ ଯେଉଁମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲି ହୋଇଯାଇଛି, ତ ସେମାନଙ୍କ ପାଇଁ ଆଗକୁ କଣ ସବୁ ଅପଡେଟ୍ ଆସିବ, ତ ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର କରିକି ଭିଜିଟ୍ କରୁଥିଲେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିକି ଅଲରେ ସେଟ୍ କରିନେବେ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯାହାକି ଗତ ଡିସେମ୍ବର 2 ତାରିଖ ଦିନ ସୁଭଦ୍ରା ପୋର୍ଟାଲରେ ଯେତେବେଳେ ଆପଣମାନେ ଯାଇକି ନିଜ ନିଜର ଆବେଦନର ସ୍ଥିତି ଚେକ୍ କରୁଥିଲେ, ଯୋଉଥିରେ କି ଆପଣମାନେ ଚେଷ୍ଟା କରୁଥିଲେ ଯେ ସୁଭଦ୍ରା ଯୋଜନାରେ ଆପଣଙ୍କର ଷ୍ଟାଟସଟି ବର୍ତ୍ତମାନ କଣ ରହିଛି, ତେଣୁ ସେଇ ଷ୍ଟାଟସ ଯେତେବେଳେ ଚେକ୍ କରୁଥିଲେ, ତ ଷ୍ଟାଟସ ଚେକ୍ କରିବା ସମୟରେ ଆପଣମାନଙ୍କର ଗୋଟିଏ ଅପସନ ଯୋଉଟା କି ଅପ୍ଟ ଆଉଟ୍ ମଧ୍ୟ ରହିଥିଲା। ତ ସେଇ ଅପସନରେ ବହୁତ ସାରା ହିତାଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଅଜାଣତରେ ବା ଭୁଲ ବଶତରେ ଟିକ୍ କରିକି ଓଟିପି ସବମିଟ କଲା ପରେ ତାଙ୍କର ଅପ୍ଟ ଆଉଟ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ଅପ୍ଟ ଆଉଟ୍ ଅପସନଟି ମୁଁ ଆପଣମାନଙ୍କୁ ମଧ୍ୟ ଲାଇଭ୍ ଦେଖାଉଛି। ଆଧାର ନମ୍ବର ଏଠାରେ ଏଣ୍ଟର କରି ମୁଁ ଓଟିପି ଦେଇକି ଲଗ୍ଇନ୍ କରୁଛି। ତାପରେ ଆପଣମାନେ ଜାଣିପାରିବେ ଯେ ବର୍ତ୍ତମାନ ସେଇ ଅପ୍ଟ ଆଉଟ୍ ଅପସନଟି ଅଛି କି ଉଠି ଯାଇଛି। ତ ଦେଖିପାରୁଥିବେ, ଯାହାକି ମୁଁ ଏଠାରେ ଓଟିପି ଦେଇକି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଯେତେବେଳେ ଆପଣମାନେ ତଳକୁ ଆସିବେ, ଦେଖନ୍ତୁ, ଏଠି ଆପଣମାନଙ୍କର ଯୋଉ ଅପ୍ଟ ଆଉଟ୍ ଅପସନଟି ରହୁଥିଲା, ତ ସେଇ ଅପ୍ଟ ଆଉଟ୍ ଅପସନଟି ଆଉ ଏଠାରେ ଆପଣମାନଙ୍କୁ ଶୋ କରୁନାହିଁ। କେବଳ ଆପଣମାନଙ୍କର ଯାହାକି ଇ କେୱାଇସି ପେଣ୍ଡିଂ ବା ଯାହା ବି ଆପଣମାନଙ୍କର ଷ୍ଟାଟସ ଏଠାରେ କେବଳ ଦେଖିପାରୁଛନ୍ତି। କିନ୍ତୁ ଯୋଉ ଅପ୍ଟ ଆଉଟ୍ ଅପସନଟି ରହିଥିଲା, ସେଇ ଅପ୍ଟ ଆଉଟ୍ ଅପସନଟି ବର୍ତ୍ତମାନ ସରକାରଙ୍କ ତରଫରୁ ଏଠାରେ ଯାହାକି ବାଦ କରିଦିଆଯାଇଛି। ତେବେ ଯାହା ବି ହେଉ, ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ଏହା ଛଡା ଯେଉଁମାନଙ୍କର ପୂର୍ବରୁ ଅପ୍ଟ ଆଉଟ୍ ହେଇଯାଇଛି, ତ ସେମାନଙ୍କୁ ଯୋଉ ମୁଁ ପୂର୍ବ ଭିଡିଓ ମାନଙ୍କରେ କହିଥିଲି, ଯେମିତିକି ଅଭିଯୋଗ କରିବା, ଆପଣମାନେ ଅଭିଯୋଗ କରନ୍ତୁ ଏବଂ ଟ୍ୱିଟରରେ ଯୋଉ ଟ୍ୱିଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି, ତେବେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଟ୍ୱିଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ରିଟ୍ୱିଟ୍ କରନ୍ତୁ ଏବଂ ଯେଉଁମାନେ କମ୍ପ୍ଲେନ କରିନାହାନ୍ତି, ସେମାନେ ମଧ୍ୟ କମ୍ପ୍ଲେନ କରିପାରିବେ। ତା ଛଡା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ରହିଛି, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କାହିଁକି ନା ଅଲରେଡି ଫିଲ୍ଡ ଭେରିଫିକେସନ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନଙ୍କର କେୱାଇସି ପେଣ୍ଡିଂ ରହିଛି, ସେମାନେ ସିଏସସି ସେଣ୍ଟରକୁ ଯାଇକି କେୱାଇସି କମ୍ପ୍ଲିଟ କରିପାରିବେ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ମଧ୍ୟ ମନେ ରଖିବେ, ସେମାନେ ମଧ୍ୟ ଯାଇକି ଅଭିଯୋଗ ଏଠାରେ କରିପାରିବେ। ତେଣୁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କେମିତି ଅଭିଯୋଗ କରାଯାଏ, ମୁଁ ପୂର୍ବ ଭିଡିଓରେ ଡିଟେଲ୍ସରେ ଆପଣମାନଙ୍କୁ କହିଥିଲି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଖୁସି ଖବରଟି ଆସିଛି, ଯୋଉଟା କି ଅପ୍ଟ ଆଉଟ୍ ଅପସନଟି ବର୍ତ୍ତମାନ ଏହି ସୁଭଦ୍ରା ପୋର୍ଟାଲରୁ ବାଦ ଦିଆଯାଇଛି। ଏବଂ ଯେଉଁମାନଙ୍କର ବି ଅପ୍ଟ ଆଉଟ୍ ସକ୍ସେସଫୁଲି ହେଇଯାଇଛି, ତ ତା ଉପରେ ସରକାରଙ୍କ ତରଫରୁ ପରବର୍ତ୍ତୀ ସମୟରେ କିଛି ନା କିଛି ଅପଡେଟ ଆସିବ। ତ ଯାହା କିଛି ବି ଅପଡେଟ ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ଧନ୍ୟବାଦ।